ଈଶ୍ୱରଙ୍କ ବାକ୍ୟ ଅଗ୍ରାହ୍ୟ କରୁଥିବା ଭାଇ ଭଉଣୀମାନଙ୍କ ମଧ୍ୟରେ ଏପରି ଘଟିଥାଏ, ସେମାନେ ସୈତାନର ପୁରା ସହଜରେ ଶିକାର ହୋଇଯାଆନ୍ତି। ଯାହାକି ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବୁଝୁଥିବେ ନିଶ୍ଚିତ ଭାବରେ ଏହି ଝିଅ ପ୍ରତି ବିପଦ ଅଛି, କାରଣ ସେ ପ୍ରଭୁଙ୍କୁ ଅଗ୍ରାହ୍ୟ କରିସାରିଛି। ବେଳେବେଳେ ଆମେ ଏପରି ସମୟ ଦେଇ ଗତି କରୁ ଯାହାକି ଆମେ ଭାବିଥାଉ ମୋ ଦ୍ୱାରା ଏହା ସମ୍ଭବ ଆଉ ମୁଁ କରିପାରିବି, କିନ୍ତୁ ଈଶ୍ୱରଙ୍କୁ ସେହି ସମୟରେ ଆମେ ସ୍ଥାନ ଦେଇନଥାଉ, ଯଦ୍ୱାରା କି ଆମର ସମସ୍ୟା ଆସିଥାଏ ଆମ ଜୀବନରେ। ଈଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି, କିନ୍ତୁ ସେ ପାପକୁ ଘୃଣା କରନ୍ତି। ଯେଉଁ ପାପ ଆମ ହୃଦୟ ମଧ୍ୟରେ ଅଛି, ଆମେ ଈଶ୍ୱରଙ୍କୁ ନ ଜଣେ ନିଜେ ଆମେ କରିବାକୁ ଚେଷ୍ଟା କରୁ, ତାହା ହିଁ ଈଶ୍ୱରଙ୍କ ଦୃଷ୍ଟିରେ ପାପ ଅଟେ। ସୋ ଆମେ ଚିନ୍ତା କରିବା, ତାହେଲେ ଈଶ୍ୱର ଆମ ସହିତ କିପରି ଭାବରେ ସମ୍ପର୍କ ସ୍ଥାପନ କରିବେ। ଈଶ୍ୱର ଆମମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହାନ୍ତି, କିନ୍ତୁ ଆମେ ଅଶୁଚି ନ ହଉ ତଥା ସୈତାନ କଥାରେ ଆମେ ନ ଚାଲୁ, ଆମେ ଈଶ୍ୱରଙ୍କ ଉପରେ କମ୍ପ୍ଲିଟ୍ ଭରସା କରୁ ଆଉ ଈଶ୍ୱରଙ୍କୁ ହିଁ ଆମେ ନିର୍ଭର କରୁ, ଆଉ ଯିଏକି ଆମକୁ ସବୁ ଯେଉଁଟାକି ସବୁ ପ୍ରକାର ବେମାର ରୋଗ ବ୍ୟାଧି ସୈତାନ ଫାନ୍ଦରୁ ସେ ଆମକୁ ରକ୍ଷା କରିବେ। ତେଣୁ ଈଶ୍ୱରଙ୍କ ବାକ୍ୟ ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଶ୍ନ ହେଉଛି ୱାଏ ୱାର୍ଡ ଅଫ୍ ଗାଡ଼୍ ଇଜ୍ ଇମ୍ପୋର୍ଟାଣ୍ଟ ଟୁ ୱାସ୍। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ପାଇଁ ଅତି ଜରୁରୀ ଅଟେ, କାରଣ ଆମେ ସବୁ ସମୟରେ ଯେତେବେଳେ ଆମେ ପାଦ କାଢ଼ୁ ସେହି ସମୟରେ ଆମ ପାଇଁ ବିପଦ ଅଛି, ଆଉ ଘରକୁ ପହଞ୍ଚିବା କି ନାହିଁ ସେ କଥା ପ୍ରଭୁଙ୍କୁ ହିଁ ଜଣା। ଆଉ ସେଥିପାଇଁ ଆମେ ସର୍ବପ୍ରଥମେ ଆମର ପ୍ରତି ଷ୍ଟେପ୍ରେ ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ ସମ୍ମାନ କରିବା ଦରକାର, ଈଶ୍ୱରଙ୍କୁ ଆମେ ଜଣାଇବା ଦରକାର, ତାପରେ ଆମେ କୌଣସି ବି କାର୍ଯ୍ୟ କରିବା ଦରକାର। ତେଣୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଯେପରି ଆମେ ସକାଳେ ଖାଦ୍ୟ ଖାଉ, ଜାଣିଛୁ ଖାଦ୍ୟ ଖାଇଲେ ଆମର ପେଟର ଶାନ୍ତି ହୋଇଯିବ, ସେହିପରି ଯଦି ଆମେ ଈଶ୍ୱରଙ୍କୁ ସକାଳୁ ପ୍ରାର୍ଥନା କରୁ, ନିବେଦନ କରୁ, ତାହେଲେ ଆମେ ଜାଣିବା ବି ଦରକାର ଈଶ୍ୱର ମଧ୍ୟ ଆମ ପ୍ରତି ଖୁସି ଅଟନ୍ତି। ତେଣୁ ଆମେ ଏହା ହିଁ ଆମେ ଅଭ୍ୟାସ କରିବା, ଯେପରି ଆଜିକାଲି ଅନେକ ସୈତାନର ଶିକାର ହୋଇଯାଆନ୍ତି, ସୈତାନ ସେମାନଙ୍କୁ ଗ୍ରାସ କରେ, କାରଣ ଈଶ୍ୱରଙ୍କ ବାକ୍ୟ କହେ ଯେତେବେଳେ ସେମାନଙ୍କୁ ନିଜେ ଯୀଶୁ କହୁଛନ୍ତି, ତୁମ ଚତୁଃପାର୍ଶ୍ୱରେ ସୈତାନ ସିଂହ ପ୍ରାୟ ଗର୍ଜନ କରି ଘୁରି ପଡ଼ୁଛି। ତେଣୁ ଆମେ ଜାଗ୍ରତ ଓ ସଚେତନ ହୋଇ ରହିବା, ଆଉ ଈଶ୍ୱରଙ୍କ ବାକ୍ୟକୁ ଆମ ହୃଦୟ ମଧ୍ୟରେ ରଖିବା।